नमस्कार अर्गस अपडेट को स्वागत करछमय प्रथमे हेडलाइंस 14 दिन पर राज्य में 10,000 तले पॉजिटिव संख्या 24 घंटा रे 6736 नुआ केस 34 मृत अनुगुल सर्वाधिक 788 आक्रांत 1,000 तले खोर्धार संख्या विपद संकेत टपिला बैतरणी केन्दुझर आनंदपुर ठारे नदी में बढ़ुची जलस्तर सतर्क संकेत 37.44 शून्य मीटर वर्तमान जलस्तर 38.29 शून्य मीटर यस क्षयतिर समीक्षा करेंगे सीएम दिन 12:30 आकाशमार्ग अनुधान करेंगे बालेश्वर भद्रक केन्द्रापड़ार एरियल सर्वे करेंगे नवीन बात्या परे बन्या आशंका प्रबल वर्षा परे पानी घेरे अनेक गाँ लोके कहिले सुनुनी प्रशासन दुख बेले बाबूं देखा ना प्रशासन को अपेक्षा कहीं आमे लड़ा आमे जितवा जनभागीदारी में प्रभावित जिले में बात्या यश्र मुकाबला स्थानातरण प्रक्रिया आरंभ कर रास्ता सफा सहयोग हाथ बढ़ाइले लोके शेषे बात्या प्रभावित स्थित बुझे केन्द्रमंत्री धर्मेन्द्र प्रधान आश्रयस्थल में रोकवा लोकों संपर्क में कले आलोचना विपर्य परिचा केन्द्र देखिए अग्रिम 641.6 कोटी टंका कहले राज्य करू सदुपयोग बुलेटिन आरंभ करिबा कोरोना संपर्कित खबर 14 दिन पर 10,000 ट्रेंड रे लागिला ब्रेक 24 घंटा रे 6736 नुआ केस सामना को आसुछि एहा सह खोर्धा रे भी 1,000 तळकु दैनिक पॉजिटिव को संख्या रहिछि गत 24 घंटा रे अनुगुल रो सर्वाधिक 788 पॉजिटिव चिन्हट होइछन्ति अन्य जिला मध्ये रे सुंदरगढ़ रो 720 खोर्धा रो 517 बरगढ़ 405 कटक 362 केस रही तेज पुणि थे 34 जीवन नहीं वायरस यह मिशाई राज्य में कोरोना जनित मृत्यु संख्या 2,618 में पहुंची से राज्य में वर्तमान कोरोना जनित एक्टिव केस 1,6,440 रही संपर्कित अधिक सूचना पाई हम सहित फोन लाइन रे जुड़ी होचंते हम प्रतिनिधि दिव्यज्योति महांति जुड़ी होचंते दिव्य अपडेट कोन आसुची देखंतु चिन्मय निश्चित भाव रे जो कथा अपन कहउचंते जे पाठा पाकी बहुत दिन परे 10,000 तळे संख्या रहिछि ए कथा सत किंतु अपन देखंतु गत काली अपेक्षा 14,000 पाठा पाकी टेस्टिंग कमिटी गत काली अपन देखिबे 69,407 टेस्टिंग होइतला किंतु आज अपन देखिबे ए 24 घंटा भितरे 6,200 टेस्टिंग होती अर्थात जेहतु टेस्टिंग कमी से संक्रमित संख्या कमी टेस्टिंग कमी पत्र कारण कह जेहतु बात्या परिस्थिति से अनेक जगह टेस्टिंग लोक आसी नाते टेस्टिंग बहुत ठीक से हो ना विशेषकर 5 प्रभावित जिले में टेस्टिंग कमी सहित अगर जिले में बर्षा लग रही किसी जगह पवन किसी जगह तो से जुगुर लोक मैंने टेस्टिंग आसी नाते टेस्टिंग कमी सब बड़ कथा हूँ यार भितर चिंताजनक स्थिति हूँ मृत्यु संख्या दिन दिन बढ़िवार लगी आज राज्य 34 जन मुंड नहीं महामारी केवल मे मस 575 जन मृत्यु हो सारा कोरोना जनित आप देखिए संक्रमित संख्या केवल मे मस 288,545 जहाँ चिंताजनक विषय अर्थात आउ दिन दिन भर में संख्या 3,00,000 पार कर केवल मे मस 3,00,000 संख्या पार कर राज्य स्थिति बेस संगीन अच्छी जना पड़ी आउ गोटे कथा देखिए अनुगुल जिले में लगातार भाव संक्रमित संख्या बढ़ुची जिते बड़े खोर्धा सुंदरगढ़ कटक यही तीन जिला पर फोकस करते तीन जिला अधिक संक्रमित संख्या आसुची कि नुआ रणनीति प्रस्तुत हो चिंता करते बर्तमान अनुगुल जिले में लगातार 8 दिन हम संक्रमित संख्या बढ़ुची पाखापाखि प्रत्येक दिन हजार पाखापाखि संक्रमित संख्या रही निश्चित भाव में दिव्य किंतु आउ गोटे कथा देखो खोर्धा और कटक रे अनेक समय देखा जाए जो 1,000-2,000 पाखापाखि पॉजिटिव केवल खोर्धा ही चिन्हट हमें किंतु आज जदि देखा खोर्धा मात्र 500 पाखापाखि 600 पाखापाखि पॉजिटिव चिन्हट होती यार कारण कौन सही टेस्टिंग ना अन्य किसी कारण रही निश्चित भाव में टेस्टिंग कमी जो परिसंख्यान कमी स्पष्ट कारण 14,000 पाखापाखि टेस्टिंग कमिटी जो थे भुवनेश्वर अच्छी खोर्धा जिला अच्छी कटक अच्छी सब जगह
କିନ୍ତୁ ବାତ୍ୟା ଯେହେତୁ କିଛି ଲୋକ ଟେଷ୍ଟିଂ ପାଇଁ ଆସୁନଥିଲେ, ଜାଣିଛନ୍ତି ଆପଣ ଭୁବନେଶ୍ୱର ଲଗାତାର ଦୁଇ ଦିନ ବର୍ଷା ଜାରି ରହିଥିଲା, ସେଥିପାଇଁ ମଧ୍ୟ କିଛି ଲୋକ ଟେଷ୍ଟିଂ ପାଇଁ ଆସିନାହାନ୍ତି, ଯେଉଁଥିପାଇଁ ଟେଷ୍ଟିଂ କମିବା ଦ୍ୱାରା ଏଇ ସଂକ୍ରମଣ ସଂଖ୍ୟା କମୁଛି। ଆସନ୍ତାକାଲି ପରିସଂଖ୍ୟାନକୁ ଅପେକ୍ଷା କରିବାକୁ ପଡିବ। ଆସନ୍ତାକାଲି ଯଦି ଏଇଭଳି ପରିସଂଖ୍ୟାନ ଆସୁଛି ଆଉ ଟେଷ୍ଟିଂ ବଢୁଛି, ତାହେଲେ ଆମେ କହିବା ରାଜ୍ୟରେ ଗୋଟେ ପ୍ରକାର ଭଲ ଟ୍ରେଣ୍ଡ ଆରମ୍ଭ ହୋଇଛି। କିନ୍ତୁ ଆସନ୍ତାକାଲି ଯଦି ଏଭଳି ସ୍ଥିତିରୁ ପୁଣି ସେ 10,000 ପାର ଟ୍ରେଣ୍ଡକୁ ଯାଏ, ତାହେଲେ ଆମେ କହିବା ଯେ ରାଜ୍ୟ ସେଇ ସ୍ଥିତି ଦେଇ ଗତି କରୁଛି, ସେଇ ସମାନ୍ତରାଳ ସ୍ଥିତି ଦେଇ ଗତି କରୁଛି। ଲକଡାଉନ ସଟଡାଉନ ସତ୍ତ୍ୱେ ବି ରାଜ୍ୟର ସଂକ୍ରମଣ ସଂଖ୍ୟା କମୁନାହିଁ। ନିଶ୍ଚିତ ଭାବରେ ଦିବ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆପଣ ଶୁଣୁଥିଲେ ଦିବ୍ୟଜ୍ୟୋତି ମହାନ୍ତି, ଆମ ଭୁବନେଶ୍ୱର ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ଯାହା ଆମକୁ ସୂଚନା ଦେଉଥିଲେ, ଯେହେତୁ ଟେଷ୍ଟିଂ କମିଛି ସେଥିପାଇଁ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା କମ୍ ଆସୁଛି। ଯଦି ଆସନ୍ତାକାଲି ଏବଂ ଲଗାତାର ଭାବରେ ଯଦି ଟେଷ୍ଟିଂ ସଂଖ୍ୟା ବଢ଼ୁଛି ଏବଂ ପଜିଟିଭଙ୍କ ସଂଖ୍ୟା କମୁଛି, ତାହେଲେ କେଉଁଠି ନା କେଉଁଠି ଇଏ ଆଶ୍ୱସ୍ତିକର ଖବର। କିନ୍ତୁ ବର୍ତ୍ତମାନ ୟସ୍ ପାଇଁ ଯେହେତୁ ଟେଷ୍ଟିଂ କମିଛି ସେଥିପାଇଁ ପଜିଟିଭଙ୍କ ସଂଖ୍ୟା ମଧ୍ୟ କମ୍ ଆସୁଛି। ଆସିବା ପରବର୍ତ୍ତୀ ଖବରକୁ। ୟସ୍ ପ୍ରଭାବରେ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି, ଯାହାକୁ ନେଇ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ନଦୀରେ ସତର୍କ ସୂଚନା 37.445 ମିଟର ଥିବାବେଳେ ବର୍ତ୍ତମାନ 37.950 ମିଟରରେ ପ୍ରବାହିତ ହେଉଛି ନଦୀ ଜଳ। ସତର୍କ ସୂଚନା ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ ଜଳ। ପୋଲ ଉପରେ 3 ଫୁଟର ଜଳ ପ୍ରବାହିତ ହେଉଛି। ଏହାସହ କେନ୍ଦୁଝର ମୟୂରଭଞ୍ଜରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ବର୍ତ୍ତମାନ ୟସ୍ ପ୍ରଭାବରେ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି, ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ନଦୀରେ ସତର୍କ ସୂଚନା ବା ବିପଦ ସଂକେତ 37.44 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର ରହିଛି 37.950 ମିଟର, ମାନେ ଜଳସ୍ତର ବୃଦ୍ଧି ପାଉଛି, ଯାହାକୁ ନେଇ ବନ୍ୟାର ଆଶଙ୍କା କରାଯାଉଛି। ପୋଲ ଉପରେ 3 ଫୁଟର ଜଳ ପ୍ରବାହିତ ହେଉଛି। ଏହାସହ କେନ୍ଦୁଝର ଏବଂ ମୟୂରଭଞ୍ଜ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଯେ ବର୍ତ୍ତମାନ ବୈତରଣୀ ନଦୀର ଦୃଶ୍ୟ କିଭଳି ଭାବରେ ଜଳସ୍ତର ସେଠାରେ ବୃଦ୍ଧି ପାଇଛି, ଯେତେବେଳେ ବିପଦ ସଂକେତ ରହିଛି 37.445 ମିଟର, କିନ୍ତୁ ବର୍ତ୍ତମାନ ନଦୀରେ ଜଳସ୍ତର ରହିଛି 37.950 ମିଟରର, ଏବଂ ଯେଉଁଠି ବନ୍ୟାର ଆଶଙ୍କା କରାଯାଉଛି ସତର୍କ ସୂଚନା ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ ଜଳ। ପୋଲ ଉପରେ 3 ଫୁଟର ଜଳ ପ୍ରବାହିତ ହେଉଛି। ଏହାସହ କେନ୍ଦୁଝର ଏବଂ ମୟୂରଭଞ୍ଜ ଭିତରେ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯେହେତୁ କେନ୍ଦୁଝରରେ ପ୍ରବଳ ବର୍ଷା ହୋଇଛି ବାତ୍ୟା ୟସ୍ ପରେ, ଯାହାଫଳରେ ନଦୀରେ ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଉଛି। ତେବେ ବର୍ତ୍ତମାନ ଏ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସାହୁ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ବର୍ତ୍ତମାନ ନଦୀର ଜଳସ୍ତର କ'ଣ ରହିଛି ଏବଂ ଯେଉଁ ବନ୍ୟାର ଆଶଙ୍କା କରାଯାଉଛି, ଏନେଇ କ'ଣ ଅପଡେଟ୍ ସୂଚନା ଦେବା ପାଇଁ ଚାହିଁବେ? ଦେଖନ୍ତୁ, ବୈତରଣୀର ବିପଦ ସଂକେତ 38.36 ଥିବା ବେଳେ ବର୍ତ୍ତମାନ ପାଇଁ 38.550, ଯାହା 9:00 ବେଳେ ଆମକୁ କେନ୍ଦ୍ରୀୟ ଜଳ ଆୟୋଗ ପାଇଁ ସୂଚନା ଥିଲା, ଯାହାକି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଅନ୍ୟ ପକ୍ଷରେ ଦେଖିଲେ ଗତକାଲି ରାତିରୁ ବୈତରଣୀ ନଦୀର ଉପର ମୁଣ୍ଡରେ ପ୍ରବଳ ବେଗରେ ବର୍ଷା ହେଉଛି, ଯାହାଫଳରେ ବୈତରଣୀ ନଦୀର ତଳିଆ ଅଞ୍ଚଳରେ ପ୍ରବଳ ବନ୍ୟା ଆସିବାର ଆଶଙ୍କା ଦେଖାଯାଉଛି ଏବଂ ତଳିଆ ଅଞ୍ଚଳର ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଉ ଯୋଉ ରହିଛି ଆମର ଦୁର୍ବଳ ନଦୀବନ୍ଧ ଗୁଡିକ ରହିଛି, ବିଗତ ବର୍ଷ ମାନଙ୍କରେ ବନ୍ୟା ଆଶଙ୍କା ଦେଖାଯାଇଥାଏ, ଏଇ ଯୋଉ ଦୁର୍ବଳ ନଦୀବନ୍ଧ ଯୋଗୁଁ ବନ୍ୟା ଆଶଙ୍କା ଦେଖାଯାଇଥାଏ, ଯାହାଫଳରେ ଲୋକମାନେ ଭୟଭୀତ ହୋଇଥାନ୍ତି। ଏବଂ ବର୍ତ୍ତମାନ ଆମେ ଅଛୁ ଉପସ୍ଥିତ ଅଛୁ ବୈତରଣୀ ନଦୀର ତଳିଆ ଅଞ୍ଚଳ ଫକୀରପୁର ଅଞ୍ଚଳରେ, ଯେଉଁଠାରେ କି ଆମେ ସିଧାସଳଖ ଚିତ୍ର ଦେଖିପାରୁଥିବେ ବୈତରଣୀ ନଦୀର କିପରି ଖରାପ ରୂପ ଦେଖାଯାଉଛି, ଯୋଉ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଉଛି ଏବଂ ଲୋକମାନେ ଆତଙ୍କିତ ଭୟଭୀତ ଅବସ୍ଥାରେ ଅଛନ୍ତି।
ସତ୍ୟଜିତ, ବାସ୍ତବିକ ଭାବରେ ଯେଉଁ ବୈତରଣୀ ନଦୀର ଯେତେବେଳେ ଯେହେତୁ ଜଳସ୍ତର ବୃଦ୍ଧି ଘଟୁଛି, ବୈତରଣୀ ନଦୀ କୂଳରେ ବା ନିକଟବର୍ତ୍ତୀ ଅଞ୍ଚଳ କେଉଁ ଗୁଡ଼ିକ ରହିଛି ଏବଂ ସେମାନେ ବିଶେଷ ଭାବରେ କ'ଣ ସବୁ ପ୍ରଭାବ ପକାଇବ ସେ ଅଞ୍ଚଳରେ? ନିହାତି ଭାବେ ଯଦି ସେ ବୈତରଣୀର ତଳ ଅଞ୍ଚଳ ରହିଛି, ଫକୀରପୁର ରହିଛି, ଆମର ହାଟଡ଼ି ବ୍ଲକର କିଛି ଅଞ୍ଚଳ ରହିଛି, ଘସିପୁରା ବ୍ଲକର କିଛି ଅଞ୍ଚଳ, ଆନନ୍ଦପୁର ଅଞ୍ଚଳର ଯୋଉ ଚାତ୍ରା ହଡ଼ଦାପାଳ ପଞ୍ଚାୟତ ରହିଛି, ଏଗୁଡ଼ିକର ପ୍ରତି ପୌର ପରିଷଦ ଯୋଉ ଫକୀରପୁର ରହିଛି ସେଇ ଗ୍ରାମରେ ପ୍ରସିଦ୍ଧ। ଆମ ପାଖରେ କିଛି ଫକୀରପୁର ବାସିନ୍ଦା ଅଛନ୍ତି, କେତେ ଭୟଭୀତ ଅଛନ୍ତି ଆଉ କୋଉ ଅବସ୍ଥାରେ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। କଣ କହିବେ ଆପଣଙ୍କୁ ସ୍ୱାଗତ କରିବି ଅର୍ଗସ ଟିଭିକୁ। ଯୋଉ ପ୍ରତିବର୍ଷ ବନ୍ୟା ଆସୁଛି, ଏବର୍ଷ ମଧ୍ୟ ଗତକାଲି ରାତିରୁ ଲଗାଣ ବର୍ଷା ଲାଗି ରହିଛି, ବନ୍ୟା ପାଣି ଆସିବାରେ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି? ବନ୍ୟା ହଠାତ ନଦୀର ପାଣି ବଢିବାରେ ଲାଗିଛି, ସେପଟେ କରୋନା, ସେପଟେ ବନ୍ୟା, ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଦୁର୍ବଳ ନଦୀ ବନ୍ଧ ବି ଅଛି, ପ୍ରଶାସନ ଦୃଷ୍ଟି ଦେଉ, ଭଲ ହୁଅନ୍ତା ଲୋକ ଆତଙ୍କିତ କମ୍ ହେଇପାରନ୍ତେ। ଆମ ପାଖରେ ଆଉ ଜଣେ ବାସିନ୍ଦା ଅଛନ୍ତି, କଣ କହିବେ, ପ୍ରତିବର୍ଷ ବନ୍ୟାକୁ ସମ୍ମୁଖୀନ କରୁଛନ୍ତି, ଏବର୍ଷ ହଠାତ୍ ପାଣି ଆସିଛି, କଣ କହିବେ? କାଲି ହଠାତ୍ କାଲି ବାତ୍ୟାର ପ୍ରଭାବ ସରିଲା ପରେ ସନ୍ଧ୍ୟା ସମୟରେ ସକାଳେ ହଠାତ୍ ଜଳ ବିଭାଗକୁ ସୂଚନା ନଥିବା ସହିତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ସତ୍ୟଜିତ ଆମ ସହିତ କେନ୍ଦୁଝରରୁ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଉଛି, ଯାହାଫଳରେ ତଳିଆ ଅଞ୍ଚଳର ବା ବୈତରଣୀ ନିକଟରେ ଥିବା ଅଞ୍ଚଳଗୁଡ଼ିକ ବେଶ୍ ପ୍ରଭାବିତ ହେବ, ଯାହାଫଳରେ ବର୍ତ୍ତମାନ ପ୍ରଶାସନର ଗୁରୁଦାୟିତ୍ୱ ରହିଛି କିଭଳି ଭାବରେ ବନ୍ୟା ଆସିବା ପୂର୍ବରୁ ଏମାନଙ୍କୁ ସଠିକ୍ ଜାଗାକୁ ସ୍ଥାନାନ୍ତର କରାଯିବ ଏବଂ କିଭଳି ବନ୍ୟାର ମୁକାବିଲା କରାଯିବ। ବୁଲେଟିନ୍ରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ନେଇଯିବ ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ବାତ୍ୟା ୟସ୍ ତାଣ୍ଡବ ଓଡ଼ିଶା ଓ ପଶ୍ଚିମବଙ୍ଗ ପରେ ଏବେ ଝାଡ଼ଖଣ୍ଡ ମୁହାଁ ହୋଇଛି। କିଛି ଘଣ୍ଟା ପରେ ଝାଡ଼ଖଣ୍ଡ ଛୁଇଁପାରେ ବାତ୍ୟା ୟସ୍। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଥିବା କୁହାଯାଉଛି। ଏପଟେ ବିହାର ସମେତ ବିଭିନ୍ନ ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। ବୁଧବାର ଓଡ଼ିଶାର ସ୍ଥଳଭାଗ ଛୁଇଁ ଆଗକୁ ବଢ଼ୁଛି ବାତ୍ୟା ୟସ୍। ପାଣିପାଗ ବିଭାଗର ସୂଚନା ଅନୁସାରେ 26 ତାରିଖ ସକାଳ 9ଠାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ବାତ୍ୟା ୟସ୍ର ଗତି ଉପରେ ଲଗାତାର ନଜର ରଖିଛି ଭାରତୀୟ ପାଣିପାଗ ବିଭାଗ। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ବର୍ତ୍ତମାନ ବାଲେଶ୍ୱରକୁ ଯିବା। ବାଲେଶ୍ୱର ନୀଳଗିରିରୁ ଆମ ପ୍ରତିନିଧି ଆମ ସହିତ ପ୍ରିୟନାଥ ଯୋଡ଼ି ହେଉଛନ୍ତି। ତେବେ ପ୍ରିୟନାଥ, ବର୍ତ୍ତମାନ ବାଲେଶ୍ୱର ନୀଳଗିରି ଅଞ୍ଚଳର ଦୃଶ୍ୟ କ'ଣ ଆସୁଛି? କାରଣ ବାଲେଶ୍ୱର ନୀଳଗିରି ଅଧିକ ପ୍ରଭାବିତ ହୋଇଥିଲା, ଯାହା ଆମେ ଗତକାଲିର ଚିତ୍ର ଦେଖୁଥିଲେ। ବାତ୍ୟା ପରର ସ୍ଥିତି କେମିତି ରହିଛି? ତେବେ ଯୋଗାଯୋଗ ହୋଇପାରୁନି ପ୍ରିୟନାଥଙ୍କ ସହିତ ଆମେ ମଧ୍ୟ ଯୋଡ଼ି ହେବା। ଯେହେତୁ ନୀଳଗିରି ଅଧିକ ପ୍ରଭାବିତ ହୋଇଛି, କ'ଣ ରହିଛି ବାତ୍ୟା ପରର ସ୍ଥିତି, ରିଷ୍ଟୋରେସନ୍ ପ୍ରକ୍ରିୟା କେମିତି ଚାଲିଛି, ଲୋକମାନେ ସେମାନଙ୍କ ଘରକୁ ଫେରିଲେଣି ନା ନାହିଁ, କ'ଣ ରହିଛି ବାସ୍ତବିକ ସ୍ଥିତି, ସେ ସମ୍ପର୍କରେ ମଧ୍ୟ ଜାଣିବା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାତ୍ୟା ଯଦିଓ ଛାଡ଼ିଯାଇଛି, କିନ୍ତୁ ବର୍ତ୍ତମାନ ମଧ୍ୟ ଲୋକଙ୍କ ପାଖରେ ଦୁର୍ଦ୍ଦଶା ରହିଛି। କାରଣ ଯେଉଁମାନଙ୍କର କଚ୍ଚା ଘର, ସେମାନେ ବର୍ତ୍ତମାନ ଅତି ଦୟନୀୟ ସ୍ଥିତିରେ ଦିନ କାଟୁଛନ୍ତି। ଯେଉଁମାନଙ୍କର କଚ୍ଚା ଘର, ସେମାନେ ପୁଣି ଥରେ ଅଣ୍ଟା ଭିଡ଼ିଛନ୍ତି ସେ ଘରକୁ ସଳଖିବା ପାଇଁ। ଅନେକ ସ୍ଥାନରୁ ଏମିତି ଚିତ୍ର ଆସି ପହଞ୍ଚୁଛି ଯେ ଗଛ ଉପୁଡ଼ି ପଡ଼ିଛି, ଘର ଭାଙ୍ଗିଛି, ଇଏ ସବୁ ଚିତ୍ର ଆସି ପହଞ୍ଚୁଥିବା ବେଳେ। ତେବେ ବର୍ତ୍ତମାନ ଭଦ୍ରକକୁ ଯିବା। ଭଦ୍ରକରେ କ'ଣ ରହିଛି ସ୍ଥିତି, ସେ ସମ୍ପର୍କରେ ଜାଣିବା ପାଇଁ ଭଦ୍ରକରୁ ଆମ ପ୍ରତିନିଧି ଦୀପ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପ୍ତି, ବାତ୍ୟା ପରର ସ୍ଥିତି କେମିତି? ହଁ ଚିନ୍ମୟ, ଦେଖନ୍ତୁ ବାତ୍ୟା ପର ସ୍ଥିତି ଯଦି କଥା କହିବା, ଇଏ ସିନା ଚାଲିଯାଇଛି, କିନ୍ତୁ ଲୋକମାନଙ୍କୁ ଦେଇଦେଇଛି ଦୁଃଖ ଦୁର୍ଦ୍ଦଶା। ଆଉ ଯଦି ଦେଖିପାରୁଥିବେ, ଇଏ ହେଉଛି ବାସଦେବପୁର ବ୍ଲକର ଯୋଉ ରହିଛନ୍ତି ଖସିଆ ମଣ ସମୁଦ୍ର ତଳବର୍ତ୍ତୀ ଅଞ୍ଚଳ, ଆପଣ ଦେଖିପାରୁଥିବେ ଯୋଉ ପରିବାର ରହୁଛନ୍ତି ଜଳମଗ୍ନ ରହିଛନ୍ତି। ଆପଣ ସିଧାସଳଖ ଚିତ୍ର ବି ଦେଖିବାକୁ ଚାହିଁବି, ଦେଖିପାରୁଥିବେ କିପରି ଭାବରେ ଯୋଉ ଲୁଣା ଜଳ ରହିଛି ତାହା ମାଡ଼ି ଆସିଛି ଏ ଜନବସତିକି, ଯାହାଫଳରେ କି ଯୋଉ ତଳିଆ ଅଞ୍ଚଳ ଯୋଉ ଲୋକମାନେ ରହୁଛନ୍ତି କିପରି ଭାବରେ ରହୁଛନ୍ତି, ପାଣି ଘେରରେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପରିବାର ରହିଛନ୍ତି। ଯୋଉ ବାତ୍ୟା ୟସ୍ ଯେତେବେଳେ ଆସିଥିଲା, ଏଇ ପରିବାର ଲୋକ ଘର ଦ୍ୱାର ଛାଡ଼ି ଉପର ସ୍ଥାନକୁ ଚାଲିଯାଇଥିଲେ ଏବଂ ସୁରକ୍ଷିତ ଅବସ୍ଥାରେ ରହିଥିଲେ, କିନ୍ତୁ ଯେତେବେଳେ ବାତ୍ୟା ପଳେଇ ଯାଇଛି, କିନ୍ତୁ ତା ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ସେମାନେ ଘରକୁ ଫେରିଥିଲେ, ତାଙ୍କ ଘର ଏକ ପ୍ରକାର ଜଳମଗ୍ନ ହୋଇ ରହିଛି ଏବଂ ସେମାନେ ଘରକୁ ସଜାଡ଼ିବା ପାଇଁ ପୁରା ପ୍ରସ୍ତୁତ ହେଉଛନ୍ତି, କିପରି ଭାବରେ ତାଙ୍କ ପରିବାର ଚଳିବ ସେ ପାଇଁ ସେମାନେ ଚିନ୍ତା କରୁଛନ୍ତି। ଏବଂ ଖାଲି ସେତିକି ନୁହେଁ, ଗୃହପାଳିତ ପଶୁ ବି ମଧ୍ୟ ଭୋକ ଉପାସରେ ରହୁଛନ୍ତି। ଆପଣ ଚିତ୍ର ଦେଖିପାରୁଥିବେ କିପରି ଭାବରେ ଲୋକମାନେ ବସୁଛନ୍ତି ଏଠି, ଆଉ ଚଳିବା ଖାଇବା ପାଇଁ
ଖାଇଛନ୍ତି କି ନାହିଁ ଆମେ ସିଧାସଳଖ ତାଙ୍କ ପାଖରେ ପଚାରିବା। ଆଜ୍ଞା ମଉସା, ବର୍ତ୍ତମାନ ଯୋଉ ବାତ୍ୟା ଇଏସ୍ ପଡ଼ିଛି, କିନ୍ତୁ ଆପଣ କେଉଁ ଅବସ୍ଥାରେ ଅଛନ୍ତି ବର୍ତ୍ତମାନ ଘରକୁ ଗଲା ପରେ? ଆମେ ତ ଏପର୍ଯ୍ୟନ୍ତ ଖାଇନାହାନ୍ତି। ତାପରେ ଏଇ ଯେ ଜିଲ୍ଲା ପ୍ରଶାସନ ଆସିନାହାନ୍ତି। ବାତ୍ୟା କେବେଳେ ଥିଲା? ବାତ୍ୟା ତ ପ୍ରଚୁର ହେଇଛି, ଯେ ତ ଗୁରୁ ଗାଈ ସବୁ ତ ବାହାରି ଯାଇଛି, ଆଉ ଗୁଆ ଫଳ ସବୁ ଭାଙ୍ଗି ଯାଇଛି, ଆଉ ତ ଦୁଇ ତିନି ଦିନ ତ ପାଣି ଡୁବି ବୁଡ଼ି ରହିଛି। ନିଶ୍ଚିତ ଭାବରେ ଆଉ କିଛି ଲୋକମାନଙ୍କର ପ୍ରତିକ୍ରିୟା ନେବା, ଆଉ ଯେଉଁ ଲୋକମାନେ ଅଛନ୍ତି ଗୃହପାଳିତ ପଶୁ ବି ମଧ୍ୟ ଅଛନ୍ତି, ଆଜ୍ଞା କ'ଣ କହିବେ ଆପଣ? ଯେତେବେଳେ ବାତ୍ୟା ଆସିଥିଲା କିଭଳି ତା କରଳ ରୂପରେ ଥିଲା, ଆପଣ କିପରି ଭାବରେ ଏ ବାତ୍ୟାକୁ ସମ୍ମୁଖୀନ କଲେ? ଆମେ ବାତ୍ୟାର ସମ୍ମୁଖୀନ ମାନେ ଆମେ ଯେତେବେଳେ ବାତ୍ୟା ଆସି ପହଞ୍ଚିଲା, ଆମେ କେଉଁଠି ଆଉଟୁ ବାଉଟୁ କେଉଁଠି ଯାଇପାରୁନଥିଲୁ, ଆମର କୌଣସି ସୁବିଧା ନଥିଲା ଯେ କେଉଁଠି ଯାଇକି ଆମେ ଗୋଟେ ଆଶ୍ରୟ ନେବୁ। ପହଞ୍ଚିଲା ପରେ ପରେ ଆମେ ଯାଇ କ'ଣ କଲୁ, ଆମେ କିଛି ଲୋକ ଆମେ ଘରେ ରହିଗଲୁ, କିଛି ସ୍ଥାନାନ୍ତରିତ କରିବା ପାଇଁ ଆମେ ଦେଖିଲୁ ଯେ କିଛି ଦୂରରେ କିଛି ଲୋକ ପଠାଇଯାଉ, ସ୍ଥାନୀୟ ରେଡ୍କ୍ରସ୍ରେ କିଛି ଲୋକ ରଖାଗଲା ଏବଂ ଆମେ କିଛି ଲୋକ ଘରେ ରହିଲୁ। ପାଣି କେତେବେଳେ ଆସିଲା ଆପଣ ଘର ଦ୍ୱାର ଛାଡ଼ିକି ଗଲେ? ପାଣି କେତେବେଳେ ଆସିଲା? ଲୁଣ ପାଣି ପାଣିଟା ଆସିଲା ଆଠଟା ବେଳେ ଆସିଲା। ଆଠଟା ବେଳେ ଆସିଲେ ପାଣିଟା ବାରି ପାରୁନି, ଯେତେବେଳେ ଘରକୁ ପାଣି ଉଠିଗଲା ସେତେବେଳେ ଆମର ସ୍ତ୍ରୀକୁ ନେଇକି ପାନ୍ଦ ଉପରେ ଯାଇଥିନି, ବାଦର ଉପରେ ଯାଇପାରୁନି, ଗାତ ଫାତ ସବୁ ଭାଙ୍ଗି ପଡ଼ିଲା। ତାପରେ ଲୋକ କିଛି ପରେ ପରେ ଆମେ ଯାଇ କ'ଣ କଲୁ, ଆମେ କିଛି ଲୋକ ଆମେ ଘରେ ରହିଗଲୁ। ନିଶ୍ଚିତ ଭାବରେ ଆଶା କରିବା, ଯଦିଓ ପ୍ରଶାସନ ଏଇ ଚିତ୍ର ଦେଖୁଛି ତାହେଲେ ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚୁ ଏବଂ ସହଯୋଗର ହାତ ବଢ଼ାଉ। ବହୁତ ବହୁତ ଧନ୍ୟବାଦ ଦୀପ୍ତି ଆପଣଙ୍କର ତମାମ ସୂଚନା ପାଇଁ। ଦୀପ୍ତି ଆମ ସହିତ ଭଦ୍ରକରୁ ଯୋଡ଼ି ହେଇଥିଲେ, ବର୍ତ୍ତମାନ ପୁଣି ଥରେ ନୀଳଗିରିକୁ ଯିବା। ପ୍ରିୟନାଥ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରିୟନାଥ, ବାତ୍ୟା ପରର ସ୍ଥିତି କେମିତି ରହିଛି ନୀଳଗିରିରେ? ଦେଖନ୍ତୁ ବର୍ତ୍ତମାନ ବାତ୍ୟା ସିନା ଚଳିଯାଇଛି, କିନ୍ତୁ ବାତ୍ୟାର ପ୍ରକୋପ ଯୋଉ କ୍ଷତିଗ୍ରସ୍ତ ହୋଇଛି ନୀଳଗିରିର ଯୋଉ ତିମିନିଘାଟି ଅଞ୍ଚଳ ଅଛି, ସେଠି କିଛି ଯୋଉ ବସ୍ତି ବାସିନ୍ଦା ଥିଲେ ସେମାନଙ୍କ ଘର କେମିତି ସବୁ ନଷ୍ଟ ହୋଇଛି, ଯାହାକି ପାଣି ପଶିକି ତାଙ୍କ ଘର ବର୍ତ୍ତମାନ ଭୁଶୁଡ଼ି ପଡ଼ିଛି। ଲୋକମାନେ ବର୍ତ୍ତମାନ ସୁଦ୍ଧା ଉପାସରେ ଅଛନ୍ତି, ସେମାନଙ୍କ ପାଖରେ ପ୍ରଶାସନ ନା ପହଞ୍ଚିଛି ନା କୌଣସି ପହଞ୍ଚିଛି। ବର୍ତ୍ତମାନ ଆମ ସହ ସିଧାସଳଖ ସେଇ ଯୋଉ ଲୋକମାନେ କ୍ଷତିଗ୍ରସ୍ତ ଅଛନ୍ତି ମୋ ସହିତ ଅଛନ୍ତି, ସେମାନଙ୍କ ସହ ସିଧାସଳଖ ଆଲୋଚନା କରିବା, କେମିତି କିଭଳି ଭାବେ ସେମାନେ କ'ଣ କହିବେ, ବର୍ତ୍ତମାନ କେତେ ପର୍ଯ୍ୟନ୍ତ ଆପଣ କ'ଣ ସବୁ ନଷ୍ଟ ହୋଇଛି ସବୁ? ତେବେ ପ୍ରିୟନାଥ ଯେଉଁ ଚିତ୍ର ଦେଖାଉଥିଲେ ଏବଂ ଯାହା ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ଲୋକମାନଙ୍କ ପାଖରେ ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି, ଲୋକମାନଙ୍କୁ ସଠିକ୍ ଭାବରେ ରିଲିଫ୍ର ବ୍ୟବସ୍ଥା କରାଯାଇ ନାହିଁ, ଖାଦ୍ୟ ପାନୀୟ ଜଳ ସେମାନଙ୍କ ପାଖରେ ପହଞ୍ଚି ନାହିଁ, ଯେଉଁଥିପାଇଁ କି ଲୋକମାନେ ଅତି ଦୟନୀୟ ଅବସ୍ଥାରେ ରହୁଛନ୍ତି। ଗୋଟିଏ ପଟେ ଘର ଭାଙ୍ଗିଛି ଏବଂ ଅନ୍ୟପଟେ ନିଜେ ସମ୍ପୂର୍ଣ୍ଣ ଭାବରେ ବେସାହାରା ହୋଇଯାଇଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ନା ପହଞ୍ଚିଛନ୍ତି ନା କୌଣସି ସହଯୋଗର ହାତ ବଢ଼ାଇଛନ୍ତି, ଯାହାକୁ ନେଇକି ଅନୁରୋଧ କରୁଛୁ ପ୍ରଶାସନକୁ, ଯଦି ଏ ଦୃଶ୍ୟ ଦେଖୁଛନ୍ତି ତୁରନ୍ତ ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ ଏବଂ ସେମାନଙ୍କ ସହଯୋଗର ହାତ ବଢ଼ାନ୍ତୁ। ବାତ୍ୟା ୟସ୍ ପ୍ରଭାବରେ କ୍ଷୟକ୍ଷତି କେତେ, କେଉଁ ଅଞ୍ଚଳ କେତେ ପ୍ରଭାବିତ ହୋଇଛି, ଆଜି ବାତ୍ୟା ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆକାଶ ମାର୍ଗରୁ ପ୍ରଭାବିତ ଅଞ୍ଚଳର ସ୍ଥିତି ପରଖିବେ। ଆଜି ଅପରାହ୍ନ 12:30ରେ ବାତ୍ୟା ଅଞ୍ଚଳ ବୁଲି ଦେଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ବାତ୍ୟା ପରବର୍ତ୍ତୀ ସ୍ଥିତି ସମୀକ୍ଷା କରିଥିଲେ। ପ୍ରଭାବିତ ଜିଲ୍ଲାରେ 128 ଗାଁକୁ 7 ଦିନ ରିଲିଫ୍ ଦେବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏହାସହ 24 ଘଣ୍ଟାରେ ପ୍ରମୁଖ ରାସ୍ତାଗୁଡ଼ିକର ପୁନରୁଦ୍ଧାର ଓ 80% ବିଦ୍ୟୁତ ସରବରାହ ପାଇଁ ନିର୍ଦ୍ଦେଶ ଦେଇଥିଲେ। ବାତ୍ୟା ୟସ୍ ପ୍ରଭାବରେ ବେଶୀ କ୍ଷତି ସହିଛି ଭଦ୍ରକ ଓ ବାଲେଶ୍ୱର ଜିଲ୍ଲା। ସମୁଦ୍ର ମାଡ଼ି ଆସିବା ଫଳରେ ଉପକୂଳବର୍ତ୍ତୀ ଗାଁଗୁଡ଼ିକ ଜଳବନ୍ଦୀ ହୋଇ ରହିଛି, ବିଭିନ୍ନ ଗାଁରେ ପଶିଛି ସମୁଦ୍ର ପାଣି। ବାତ୍ୟା ଯିବା ପରେ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ତେବେ ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଜାରି ରହିବ ଖବର। ବ୍ରେକ୍ ପରେ ସ୍ୱାଗତ। ୟସ୍ କଲା ତାଣ୍ଡବ, ଭାଙ୍ଗିଦେଲା ଘରଦ୍ୱାର, ନିମିଷକ ମଧ୍ୟରେ ବଦଳିଗଲା ରାଜ୍ୟର ଚେହେରା। ହେଲେ ବାତ୍ୟା ସରୁ ସରୁ ଉଦ୍ଧାର କାମରେ ଲାଗିଗଲେ ସାଧାରଣ ଲୋକ, ଆଉ ପ୍ରଶାସନ ପହଞ୍ଚିବା ପୂର୍ବରୁ ସଫା କରିଦେଲେ ରାସ୍ତାଘାଟ। ନିଜ ପ୍ରଚେଷ୍ଟାରେ ବଡ଼ ବଡ଼ ଗଛ ରାସ୍ତାରୁ ହଟାଇବା ସହ ଲୋକଙ୍କୁ ଯୋଗାଇଦେଲେ ସେବା।
ବିଶିଷ୍ଟ ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତିରାଜ ଘୋଷାଲଙ୍କ ପରଲୋକ। କଟକ ଏସ୍ସିବି କୋଭିଡ୍ ହସ୍ପିଟାଲରେ ଆଜି 55 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। କିଛିଦିନ ତଳେ ସେ କୋଭିଡ୍‌ରେ ଆକ୍ରାନ୍ତ ହୋଇଥିଲେ। ଅଧିକ ଅସୁସ୍ଥ ହେବାରୁ ତାଙ୍କୁ କଟକ ଏସ୍ସିବି କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି। କୋରାପୁଟ ଜିଲ୍ଲାର ଶାନ୍ତିରାଜ କଟକରେ ରହି ସଙ୍ଗୀତ ସାଧନା କରୁଥିଲେ। ସେ ବହୁ ଓଡ଼ିଆ ଚଳଚ୍ଚିତ୍ର, ଆଲବମ୍ ଓ ଭଜନରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ତାଙ୍କ ପରଲୋକରେ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ତାଙ୍କ ଅକାଳ ବିୟୋଗରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୋପାଳ ପାଢ଼ି। ଗୋପାଳ, କ'ଣ ଅଧିକ ସୂଚନା ଆସୁଛି? ଦେଖନ୍ତୁ ଚିନ୍ମୟୀ, ମୁଁ ତ କହି ରଖିବି, ଯେହେତୁ କୋରାପୁଟର ପରିଚୟ ସିଏ ଆରମ୍ଭ କରିଥିଲେ ଭଲ ସଙ୍ଗୀତ ଗାଇବା ଏବଂ ଭଲ ଗିଟାର ବଜେଇବା। ବିଭିନ୍ନ ପ୍ରକାର ଗିଟାରରେ ସେ ଲୋକଙ୍କ ପାଖରେ ପରିଚୟ ତିଆରି କରିଥିଲେ। ତ ବିଭିନ୍ନ ପ୍ରକାର ଗୀତ ଗାଇବା ସହିତ କିଛି ଗରିବ ପିଲାମାନଙ୍କ ପାଇଁ ଯେଉଁ ପ୍ରତିଭା ଅଛି ସେମାନେ ସେମାନଙ୍କୁ ଆଗଧାଡ଼ି ଆଣିବାରେ ବି ତାଙ୍କର ଭୂମିକା ଥିଲା। 2000 ମସିହାରେ ଦୂରଦର୍ଶନରେ ସେ ସକାଳର ଅପେକ୍ଷାରେ ବି ସେ ଗୋଟେ ପରିଚୟ ତିଆରି କରିଥିଲେ। ପରବର୍ତ୍ତୀ ସମୟରେ ଯଦି କହିବା ଲିଚି ଲିଚା ପାନି ଝରନ ଗୋଟେ ଗୀତ ଗାଇଥିଲେ, ସାରା ଓଡ଼ିଶାର ଗୋଟେ ପରିଚୟ ସେଇଦିନ ସେ ଆରମ୍ଭ ହେଇଥିଲା। 1992 ମସିହାରେ ସିଏ ଗୋଟେ ଭଲ ଗୀତ ଗାଇକି ଓଡ଼ିଶାର ଗୋଟେ ପରିଚୟ ଆଣି ଗୌରବ ରଖିଥିଲେ। ଆଉ ଦ୍ୱିତୀୟ ଜିନିଷ ମୁଁ କହିବି, ସେ କୋରାପୁଟ ଯେହେତୁ କୋରାପୁଟ ମିଶନ ମଙ୍ଗଳାରେ ସେ ଗୋଟେ ତାଙ୍କର ବାହାଘର ବି ହେଇଥିଲା। ତା ପରବର୍ତ୍ତୀ ସମୟରେ ସେ କଟକ ପହଞ୍ଚିଲେ, କଟକରେ ପରିବାର ସହିତ ସେ ରହିଥିଲେ, ଗୋଟେ ପୁଅ ଗୋଟେ ଝିଅ ବି ତାଙ୍କର ଅଛନ୍ତି। କିନ୍ତୁ କୋରାପୁଟର ଗୋଟେ ପରିଚୟ ଯେହେତୁ ଆଜି ଓଡ଼ିଶାର ଗୋଟେ ଦୁଃଖଦାୟକ ଖବର ଯେ ପହଞ୍ଚିଛି, କୋଭିଡ କଟକଣା ଭିତରେ ସେ ମଧ୍ୟ କିଛି ନିଜର ପ୍ରତିଭାକୁ ସେ ବଜାୟ ରଖିବା ସହ ମଧ୍ୟ କିଛି କିଛି କାର୍ଯ୍ୟ କରିଥିଲେ ଚାଷୀଥିଲେ। କିନ୍ତୁ ଦୁଃଖଦ ବିଷୟ କିଛି ଦିନ ହେଲାଣି ଏସ୍ସିବି ମେଡିକାଲ ଯେହେତୁ ସେ ଚିକିତ୍ସା ହେବା ପରିସ୍ଥିତିରେ ଆଜି ଯେ ମୃତ୍ୟୁ ହୋଇଛି, ତାକୁ ନେଇକି କୋରାପୁଟରେ ବର୍ତ୍ତମାନ ଶୋକର ଛାୟା ବି ଦେଖିବାକୁ ମିଳିଛି। ଚିହ୍ନ ନିଶ୍ଚିତ ଭାବରେ ଗୋପାଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଗୋପାଳ ପାଢ଼ି ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଆମ ସହିତ ଏବଂ ସଙ୍ଗୀତ ନିର୍ଦ୍ଦେଶକଙ୍କର ମୃତ୍ୟୁ ନେଇ ଆମକୁ ଅଧିକ ସୂଚନା ଦେଉଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ, ନମସ୍କାର।